ଟିକେ କୁହନ୍ତୁ ଆପଣଙ୍କର। ମହାଲକ୍ଷ୍ମୀ ତ୍ରିପାଠୀ। ମହାଲକ୍ଷ୍ମୀ ନାଇଁ, ଯାହା ହଉ ଗୋଟେ ସୁନ୍ଦର ନାଁଟେ ପାଇଛନ୍ତି। କ'ଣ ଅନୁଭୂତି ମା କହିଲେ? 2019 ମସିହାରେ ରଥଯାତ୍ରାକୁ ଆମେ ଆସିଥିଲୁ। ସେ ମହାପ୍ରଭୁ ମୋତେ ଦିଶୁନାହାନ୍ତି। ଏ ସ୍ୱାମୀ କହିଲେ, ଆଉ ଇଆଡ଼କୁ ଆସେ, ଇଆଡ଼କୁ ଆସେ, ଦେଖେ ବୋଲେ। ଆସିକିରି ମୁଁ ଏମିତି ଚାହିଁଲା ବେଳକୁ ତାଙ୍କେ ସିଆଡ଼େ ପଡ଼ିଗଲେ, ମୂର୍ଚ୍ଛା ହେଇକିରି ପଡ଼ିଗଲା। ପରେ ପଡ଼ିଗଲେ ବୋଲିକିରି ମୋର ଯେଉଁ କାଗଜ, ମୁଁ କହିଲି, ତମକୁ ମୁଁ ଦେଖିବାକୁ ଆସିଥିଲି, ତାଙ୍କେ ଏମିତି ପଡ଼ିଗଲେଣି, ମୁଁ ଆଉ କେମିତି ଯିବି? ଏମିତି ଏକୁଟିଆରେ 2 ଜଣ ଆସିଛୁ ବୋଇଲା ବେଳକୁ ସେଠୁ ସବୁ ଲୋକମାନେ ଆସିଲେ, ସେ ଆମ୍ବୁଲାନ୍ସ କାରରେ ପକେଇଲେ, ଧରିକିରି ଗଲେ ମେଡ଼ିକାଲ। ତାଙ୍କ ପଛେ ପଛେ ମୁଁ ଧାଇଁଲି। ଗଲାବେଳକୁ ବୋଇଲା ଗ୍ଲୁକୋଜ୍ ଅଭାବ ହେଇଯାଇଛି, ସାଲାଇନ୍ ଲାଗିବ। ସାଲାଇନ୍ ଲଗେଇଲେ, ସେ ଗ୍ଲୁକୋଜ୍ ଇଏଟା କିଣିକିରି ଆଣିବାକୁ ମୁଁ ଗଲି, ଯାଇକି ଧରି ଆସିଲି। ମୋତେ ଭଗବାନ କେମିତି ବଳ ଦେଉଛନ୍ତି, ସେଇଟା ମୁଁ ଭାବୁଛି। ତାପରେ ଆଣିଲା ପରେ ମୁଁ କହିଲି, ଇଏ ଆଉ କେମିତି ଭଲ ହେବ? ପୁଅକୁ କହି ପଠେଇଲି, ଆମର ତ ଗଞ୍ଜାମ ଯାଇକିରି। ପୁଅକୁ ଫୋନ୍ କରିବାରୁ ବୋଇଲା, ଏବେ ତ ଆଉ କିଛି ଗାଡ଼ି ବସୁନାହିଁ ବୋଇଲା। ସିଏ ନାହାରେ ଆସିଲା, ନୌକାରେ, ସେ ଚିଲିକା ଭିତରେ। ତାପରେ ସମାନ ଜଗନ୍ନାଥ ଯେତେବେଳେ ମେଡ଼ିକାଲ ପାଖକୁ ଆସିଲା ରଥ, ତାଙ୍କର ସେ ସେଜରେ ଉଠିଥିଲେ, ବସି ପଡ଼ିଲେ। ବୋଇଲେ, ମହାପ୍ରଭୁ ଆସିଲେଣି, ଦେଖିବା ବୋଇଲା ବେଳକୁ ସେ ଆସିଲେ, ଦେଖିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାପରେ ବୋଇଲେ, ମୋର ସାଲାଇନ୍ ହରା ଦ୍ୱାରା ମୋ ଦେହ ଭଲ ହେଇଗଲାଣି, ଆଉ ଗୋଟେ ଗାଡ଼ି ଡାକେ, ଆମେ ବସା। ଆମେ ଘର ଭଡ଼ା ନେଇ ରହିଥିଲୁ ପଶ୍ଚିମ ଦ୍ୱାରକାନି, ସେଠିକି ପଳେଇ ବାହାରି ବୋଲେ। ମୁଁ इंडिया में 90% ମୁଁ କହିଲି, ଏବେ ଗହଳିରେ କେଉଁଠି ଗାଡ଼ି ମିଳିବ, କେମିତି ଯିବା ବୋଇଲେ। ମୁଁ ତ ଚାଲିକିରି ପଳେଇବି, ଆଉ ମୋତେ ବଳ ଲାଗିଲାଣି ଆଉ ବୋଇଲେ। ମୁଁ କହିଲି, ପ୍ରଭୁ। ସ୍ୱାମୀଙ୍କର ଏ କଥା ଯେତେବେଳେ ଶୁଣିଲେଣି, ମୁଁ ଚାଲିକି ପଳେଇବି, ସେତେବେଳେ ଆପଣଙ୍କ ମନର ଆଉ ଦୁଃଖ ନଥିବ କି ଭୟ ନଥିବ। ଯାହା ହଉ ପ୍ରଭୁ କରୁଣା କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ସବୁଦିନ ଦେଖେ। ତାଙ୍କୁ ଆଳତି, ଏଠି ଆଳତି କଲାବେଳକୁ ମୁଁ ଆଳତି କରେ ତାପରେ। ହଉ, ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଯାଆନ୍ତୁ, ଆହୁରି ଅନେକ ଭକ୍ତ। ଆସନ୍ତୁ ଆଜ୍ଞା, ଅନୁଭୂତିର କାର୍ଯ୍ୟକ୍ରମକୁ।